ମୋବାଇଲ ହ୍ୟାଣ୍ଡସେଟ୍ ଉତ୍ପାଦନରେ ଚୀନକୁ ଟପିବ ଭାରତ। ଏବେ ଏ କ୍ଷେତ୍ରରେ ଭାରତ ପହଞ୍ଚି ପାରିଛି ଦ୍ୱିତୀୟ ସ୍ଥାନରେ। 2018-19 ସୁଦ୍ଧା 24.3 ବିଲିୟନ୍ ଡଲାରରେ ପହଞ୍ଚିଛି ମୋବାଇଲ ଉତ୍ପାଦନ। ମୋବାଇଲ ଉତ୍ପାଦନରେ ଘଟିଛି ବାର୍ଷିକ 70% ଅଭିବୃଦ୍ଧି। ନ୍ୟାସନାଲ ପଲିସି ଅନ୍ ଇଲେକ୍ଟ୍ରୋନିକ୍ସ ଯୋଜନାରେ 2025 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ଉତ୍ପାଦ ପହଞ୍ଚିବ 26 ଲକ୍ଷ କୋଟିରେ। ମୋବାଇଲ ଫୋନ୍ ଉତ୍ପାଦନରେ ଭାରତ ଆଗାମୀ ଦିନରେ ଚୀନକୁ ଟପିବ। କେବଳ ମୋବାଇଲ ନୁହେଁ, ଭାରତକୁ ଅନ୍ୟ ଇଲେକ୍ଟ୍ରୋନିକ୍ ଉତ୍ପାଦନର ଏକ ହବ୍ରେ ମଧ୍ୟ ପରିଣତ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ର ଟେଲିକମ୍ ଏବଂ ଆଇଟି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଭିଡିଓ କନ୍ଫରେନ୍ସିଂ ଫିକିର ବାର୍ଷିକ ବୈଠକରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଭାରତ ମୋବାଇଲ ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିବାକୁ ଯୋଜନା କରିଥିଲା, ଯାହା ଏବେ ସଫଳ ହୋଇଛି। ଏହି କ୍ଷେତ୍ରରେ ଏବେ ଚୀନକୁ ଟପିବା ପାଇଁ ଭାରତ ଲକ୍ଷ୍ୟ ରଖିଛି। And we received top 5 global champion company came to India, including for components for mobile manufacturing, including 5 Indian companies. All the major players in the field of mobile manufacturing are already here. 2020 ଜୁନରେ ମନ୍ତ୍ରାଳୟ ତରଫରୁ ଘରୋଇ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପାଇଁ 3ଟି ସ୍କିମ୍ ଆରମ୍ଭ କରାଯାଇଥିଲା। ସେହି ସ୍କିମ୍ ମଧ୍ୟ ରହିଥିଲା ପ୍ରଡକ୍ସନ୍ ଲିଙ୍କ୍ଡ ଇନିସିଏଟିଭ୍ ବା PLI, ଯାହା ଉତ୍ପାଦକ କମ୍ପାନୀମାନଙ୍କୁ ସେମାନଙ୍କର ଉତ୍ପାଦନ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯିବାର ବ୍ୟବସ୍ଥା। ଏହାଛଡ଼ା ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା, ସେମି କଣ୍ଡକ୍ଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ପାଇଁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ସରକାର। କେବଳ ଭାରତୀୟ କମ୍ପାନୀ ନୁହନ୍ତି, ବରଂ ଏଠାରେ ନିଜର ଉତ୍ପାଦନ ୟୁନିଟ୍ ବସାଇବାକୁ ଚାହୁଁଥିବା ବିଦେଶୀ କମ୍ପାନୀଙ୍କୁ ମଧ୍ୟ ସେହି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଦେଶର ଆବଶ୍ୟକତା ପୂରଣ କରିବା ସହିତ ବିଦେଶକୁ ରପ୍ତାନୀ ହେଉଥିବା ଇଲେକ୍ଟ୍ରୋନିକ୍ସ ଉତ୍ପାଦ ମଧ୍ୟରେ ସବୁଠୁ ଆଗରେ ରହିବାର ଯୋଜନା କରାଯାଇଛି। କେନ୍ଦ୍ର ସରକାର ଯେଉଁ ନ୍ୟାସନାଲ ପଲିସି ଅନ୍ ଇଲେକ୍ଟ୍ରୋନିକ୍ସ 2019 ପ୍ରସ୍ତୁତ କରିଛନ୍ତି, ତାହା ଅଧୀନରେ 2025 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ 26 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ସେଥିରେ ମୋବାଇଲ ଫୋନ୍ ଉତ୍ପାଦନର ଅଂଶ ରହିବ 13 ଲକ୍ଷ କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।